ଅନୁଗୁଳ ଜିଲ୍ଲା କୁକୁରପେଟା ଗାଁରେ ଅଜଣା ରୋଗ ଆତଙ୍କ। କିଛିଦିନ ଭିତରେ ଗାଁର 10 ଜଣଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଏହି ଗାଁରେ ପ୍ରାୟ 300 ପରିବାର ରହନ୍ତି। କିଛିଦିନ ହେଲା ଗାଁରେ ଅନେକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରକୃତିରେ କ'ଣ ହୋଇଛି ତା ଜଣାପଡ଼ୁନି। ଗୋଟିଏ ପରିବାରର 2 ଜଣଙ୍କ ମୃତ୍ୟୁ ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଚକ୍ରଧର ଦେହୁରୀ ଓ ଶଙ୍କର ଦେହୁରୀଙ୍କ ମୃତ୍ୟୁ ହୋଇଛି। ଶଙ୍କର ଦେହୁରୀ ପ୍ରଥମେ ଅସୁସ୍ଥ ଅନୁଭବ କରିବାରୁ ଡାକ୍ତରଖାନା ଯାଇଥିଲେ। ସେଠାରେ ଡାକ୍ତର ପରିସ୍ରା, କିଡନୀ ଓ ଗଳା ସଂକ୍ରମଣ ହୋଇଥିବା କହିଥିଲେ। କିନ୍ତୁ କିଛିଦିନ ପରେ ହଠାତ୍ ଅକ୍ସିଜେନ୍ ଲେବୁଲ ଖସିଯାଇ ତାଙ୍କର ମୃତ୍ୟୁ ହୋଇଥିଲା। ତାର କିଛିଦିନ ପରେ ଅନୁରୂପ ଭାବେ ଶଙ୍କରଙ୍କ ଭାଇ ଚକ୍ରଧରଙ୍କ ମୃତ୍ୟୁ ହୋଇଥିଲା। ତାର କିଛିଦିନ ପରେ ତାଙ୍କର ପଡ଼ୋଶୀ ଶ୍ରୀମତୀ ଦେହୁରୀ ଆକ୍ରାନ୍ତ ହୋଇଥିଲେ। ଏହା ଦେଖି ଗ୍ରାମରେ କୋକୁଆ ଭୟ ଦେଖାହେଇଛି। ତେବେ କେଉଁ କାରଣରୁ ବ୍ୟାପୁଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। 20 ଦିନ ହେବ ଅଜଣା ରୋଗରେ ଗ୍ରାମବାସୀ ଭୟଭୀତ ହୋଇ ରହିଥିଲେ ମଧ୍ୟ ଏନେଇ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ିନି। ଗ୍ରାମବାସୀ ଗାଁର ଆରାଧ୍ୟ ଦେବୀଙ୍କ ପୂଜା ପାଠ କରିଛନ୍ତି। ସଂକୀର୍ତ୍ତନ, ହୋମଯଜ୍ଞ ଆଦି କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ମୋ ବାବାଙ୍କର ଆଗ ଇନଫେକ୍ସନ୍ ହେଲା, ବଡ଼ି ଇନଫେକ୍ସନ୍। ତାପରେ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇକିରି ଆଡ଼ମିସନ୍ ହେଲେ, ସିଏ ସିରିୟସ୍ ଥିଲେ। ତାପରେ ମୋ ବାପା ନେକ୍ସଟ ତାଙ୍କର ୟୁରିନ୍ ଇନଫେକ୍ସନ୍ ବାହାରିଲା, ସେ ବି ଯାଇକିରି ମେଡ଼ିକାଲରେ ଆଡ଼ମିସନ୍ ହେଲେ। 2 ଜଣ ଯାକର ସେଠି ଜଣାପଡ଼ିଲା ଯେ ୟୁରିନ୍ ଇନଫେକ୍ସନ୍ ଆଉ ମୋ ବୋଉଙ୍କର ବଡ଼ିର ଇନଫେକ୍ସନ୍ ହେଲା। ତାପରେ ମୋ ବାପାଙ୍କର କିଡ଼ନୀ ପୁରା ଆଫେକ୍ଟ ପଡ଼ିଲା ଇନଫେକ୍ସନ୍ ଦ୍ୱାରା। ବାବାଙ୍କର ବି ସେଇ ସେମ୍ ଘଟଣା ହେଲା। ଆଉ 2 ଜଣ ଯାକ ଲାଷ୍ଟରେ ଅକ୍ସିଜେନ୍ ଲେବୁଲ୍ ସମାନ ଭାବରେ ଖସିକିରି ଡେଥ୍ କଲେ। ଆମେ ଭାବୁଛୁ କିଏ ପାଣି ଦୂଷିତ ହେବା ଦ୍ୱାରା ବୋଲି ସନ୍ଦେହ କରୁଛୁ। ଆଉ ଆଜିକୁ ଆଜ୍ଞା 20 ଦିନ ହେଲା ନା ଆମ ଗାଁରେ 10 ଜଣ ଖଣ୍ଡେ ଲୋକ ମୃତ୍ୟୁବରଣ କଲେ ନା। କିନ୍ତୁ ସେମାନଙ୍କର କ'ଣ ହେଇଛି, କିଏ ହଠାତ୍ ଏମିତି ହେଉଛି, ତାପରେ ମେଡ଼ିକାଲ ନେଲେ, ମେଡ଼ିକାଲ କହୁଛି, ଡକ୍ଟରମାନେ କହୁଛି କାହାର କିଡ଼ନୀ ଫେଲ୍ ହେଉଛି, କାହାର ଶ୍ୱାସ ନଳୀ ଅଟକିକିରି ହାର୍ଟ ହେଉଛି, ଆଉ କାହାର ଯେଉଁ ଅନ୍ୟ ରୋଗ ଏମିତି କହିକିରି ଏ କାହାକୁ କହୁଛି ମାନେ ହାଇ BP ହେଇଯାଉଛି। ଏଇ ରୋଗ କହିକି ଆସିଲା ପରେ ଲୋକ ମୃତ୍ୟୁବରଣ କରିକି ଗାଁକୁ ଫେରୁଛନ୍ତି। ପାନୀୟ ଜଳର ତା ଅଛି ବା କୌଣସି ଦୈବ ଶକ୍ତିର ଦୁର୍ଦାନ୍ତ ଅଛି। ଏ ପାନୀୟ ଜଳର ଆମର ସ୍ୱାସ୍ଥ୍ୟ ବିଭାଗ ଆସି ଆମ ଗାଁର ଏଗୁଡ଼ାକ ଚେକ୍ ଚାକ୍ କରିକିରି ଲୋକମାନଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରୁଅଛୁ। ଆମର ଆଜ୍ଞା ଏଇ 20-22 ଦିନରେ 10 ଜଣ ପାଖାପାଖି କିଛି ଆମେ ଜାଣିପାରୁନୁ କ'ଣ ପାଇଁ ମରୁଛନ୍ତି। ସେଥିପାଇଁ ମାଆଙ୍କ ଗୋଟେ ଆମେ ଆଜି ଗୋଟେ ପୂଜା ବି ନୂଆଖାଇ ହିସାବରେ କରିକି ପୂଜା ଆରମ୍ଭ କରିବାକୁ ଯାଉଛୁ। ଆଉ ଶନିବାର ମା ଶନିଙ୍କ ପାଖରେ ବି ବଡ଼ ରକମର ଗୋଟେ ଆମର ଇଏ ପୂଜା ରକମର ହେବ, ହୋମଯଜ୍ଞ ବି ହେବ। ସେଥିପାଇଁ ଯେଉଁ ମରୁଥିବା ଯୋଗୁଁ ଗାଁରେ ଆମେ ଆଜ୍ଞା ବହୁତ ଚିନ୍ତିତ। ସେଥିପାଇଁ ମେଡ଼ିକାଲ ବା କୌଣସି ଗଭର୍ଣ୍ଣମେଣ୍ଟକୁ ଆମେ ଟିକେ ବି ଅନୁରୋଧ କରୁଛୁ, ଆସିଲେ ଆମ ଗାଁର କିଛି ପ୍ରତିକାର ଯଦି କରନ୍ତେ ବି ଆମେ ଏଥିରେ ଖୁସି ହୁଅନ୍ତୁ।